ସେମିତି ଦର୍ଶନ ମିଳିବ ବୋଲି ଆଶା କରିନଥିଲୁ। ଜଗନ୍ନାଥ ବହୁତ ଭଲ ଦର୍ଶନ କୋହ ଉଠିଲା ମନରୁ। 10 ମାସ 9 ମାସ ହେଲାଣି ଯିଏକି ଦର୍ଶନ ନଥିଲା, ଅବକାଶ ଜଳ ପାଇଲୁ, ବହୁତ ଆନନ୍ଦ ଲାଗିଲା। ମହାପ୍ରଭୁ ନିଜେ ମୁଣ୍ଡରୁ ଦୁବ ଦେଲେ, ବହୁତ ଖୁସି ଲାଗୁଛି, ଘରକୁ ଫେରିକି ଯାଉଛି। ସେ ତ ଅନୁଭବର ଠାକୁର, ଭାଷାରେ କହିହେବ ନାହିଁ, ଅନୁଭବରେ ତାଙ୍କୁ ଆଙ୍କିଛି। ଦୀର୍ଘ ମାସ ପରେ ଚକା ଆଖିକୁ ଦେଖିଲା ଆଖି, ଆଜି ଭାବ ବିହଳ ଭକ୍ତ ଆଉ ଲୋକାରଣ୍ୟ ବଡ଼ଦାଣ୍ଡ, ଭକ୍ତ ଓ ଭଗବାନଙ୍କ ହେଲା ମହାମିଳନ। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ଦ୍ୱାର। ପ୍ରଥମ 3 ଦିନ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି ରହିଛି। ଏଥିପାଇଁ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ସେବାୟତଙ୍କ ପରିବାରବର୍ଗ। ଜଗାକୁ ଦର୍ଶନ ପରେ କାହା ଆଖିରୁ ଧାର ଧାର ଲୁହ ଖସି ପଡ଼ୁଛି ତ କିଏ ଖୁସିରେ ଡମ୍ବରୁ ବଜାଇ ନାଚି ଉଠୁଛି। ଆଜି ସଜେଇ ହୋଇଛି ଶ୍ରୀମନ୍ଦିର, ଭକ୍ତଙ୍କୁ ଦେଖି ଭଗବାନ ବି ବହୁତ ଖୁସି। ତେବେ କୋଭିଡ କଟକଣା ଭିତରେ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମାସ୍କ ପିନ୍ଧା, ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି। ନିଜର ପରିଚୟ ପତ୍ର ଓ ଟୋକନ ଦେଖାଇ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଆଉ କହି ହଉନି, ସେମିତି କିଛି କହି ହଉନି, ଭାଷା ନାହିଁ କହିବାକୁ, ବୁଝିଲେ। ଆଉ ବହୁତ ଇଏରେ ଥିଲି, ମୋ ଶରୀର ଦେହ ଭଲ ନାହିଁ, ଭାବୁଥିଲି ମୁଁ କ'ଣ ଚାଲିଯିବି କି ଆଉ ମହାପ୍ରଭୁଙ୍କୁ ଦେଖିପାରିବିନି, ସେଥିପାଇଁକା ମହାପ୍ରଭୁଙ୍କୁ ଦେଖିଲି, ବହୁତ ଖୁସି। ସେ ଫିଲିଙ୍ଗସଟା ଏକ୍ସପ୍ରେସ କେବେ କରିହୁଏନି, ମାନେ ସେତେବେଳେ ଆପଣ ଯିଏ ଅନୁଭବ କରେ ସେହି ସମୟଟା ହିଁ ଗୋଟେ ଅଲଗା, ମାନେ ଏତେ ଦିନର ଯେଉଁ ଅପେକ୍ଷା ଥିଲା ତାକୁ ବହୁତ, ମାନେ ଭଗବାନଙ୍କ ଅଶେଷ ଧନ୍ୟବାଦ, ଯାହା ହଉ ଆମକୁ ସେତିକି ଭଗବାନ ଏତେ ଦିନ ପରେ ମଧ୍ୟ ବି ଗୋଟେ ଦେଲେ ଆମକୁ, ମାନେ ଦର୍ଶନ ଦେଲେ। ସେଇଟା ଭଗବାନଙ୍କର, ମାନେ ତାଙ୍କର ଯେଉଁ ଗୋଟେ ସମୟ ଥିଲା, ଆମକୁ କିଛି ଶିକ୍ଷା ଥିଲା ଭଗବାନଙ୍କର ଏଇ ଯେଉଁ ସମୟଟା, ଆମେ କିଛି ବୋଧେ ବିଶ୍ୱବାସୀ ଆମେ କିଛି ଗୋଟେ ଭୁଲ ବାଟରେ ଯାଉଥିଲୁ, ଯେଉଁଥିପାଇଁ କି ତା'ର ପନିସମେଣ୍ଟଟା ପାଇଲୁ। ଏବେ ଆଗକୁ ଆମେ ନିଜକୁ ମାର୍ଜିତ କରିବା, କିଛି ଆମର ଯେଉଁଟା ଯେଉଁଟା ଆମେ ଶିଖିଲେ ଆମେ ସେଇଟା ପରିବାର ସହିତ, ଯାହା ଯାହା ଆମର କର୍ତ୍ତବ୍ୟରେ କିଛି କିଛି ତ ଥିଲା ଯେଉଁଟା ଆମେ ପନିସମେଣ୍ଟ ପାଇଲୁ, ସେଥିପାଇଁ କି ସେଇ ଭଗବାନଙ୍କର ଆଶୀର୍ବାଦରୁ ସେଇ ଆମକୁ ମାର୍ଗଦର୍ଶନ କରାନ୍ତୁ, ଆଗକୁ ଆମେ ସେଇଭଳିଆ ତାଙ୍କରି ସେବାରେ ହିଁ ଆଗକୁ ବଢ଼ି ଚାଲୁ। ସେହିପରି ଆସନ୍ତା 26ରୁ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ଜାନୁଆରୀ 3ରୁ ପୁରୀ ବାହାରର ଭକ୍ତଙ୍କୁ ଦର୍ଶନ ଅନୁମତି ରହିଛି। ୱାଡ଼ୱାରୀ ପୁରୀ ଲୋକ 3ଟି ପର୍ଯ୍ୟାୟରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଗୋଟିଏ ୱାର୍ଡ ପାଇଁ ମାତ୍ର 4 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ପୁରୀ ବାହାର ଲୋକଙ୍କ ପାଇଁ କୋଭିଡ-19 ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ସେବାୟତ ପରିବାରଙ୍କ ପାଇଁ କୌଣସି କଟକଣା ନଥିବା ବେଳେ ପୁରୀ ଲୋକଙ୍କ ପାଇଁ କାହିଁକି ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ବୋଲି ପୁରୀ ଅଧିବାସୀ ପ୍ରଶ୍ନ କରିଛନ୍ତି। ଏହା ସହ ପୁରୀ ବାହାର ଲୋକଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ନିୟମର ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। କିଛି ଜାଣିପାରୁନି, ମୁଁ ସିଂହଦ୍ୱାରରେ ସକାଳ ଆସିଲା ପରେ ମୁଁ ମୋର ନିତ୍ୟକର୍ମ ମୋର ଧୂନା ଅଗ୍ନିକୁଣ୍ଡ ପାଖରେ କଲା ପରେ ମୁଁ ଚାହିଁ ରହିଥିଲି ମହାପ୍ରଭୁ ଯେପରି ଏକ ଦିବ୍ୟ ଶକ୍ତି ପ୍ରେରଣ କଲେ, ଏବଂ ସିଂହଦ୍ୱାରରୁ ମୁଁ ପତିତ ପାବନଙ୍କୁ ଦର୍ଶନ କରିବା ପରେ ମୋ ପାଦ ଦୌଡ଼ିଥିଲା ରତ୍ନ ସିଂହାସନ ଆଡ଼କୁ। ପଛପଟୁ ପୋଲିସମାନଙ୍କର କଥା ମଧ୍ୟ ଶୁଭୁଥିଲା, ଏଇ ରହ ରହ ବୋଲି, କିନ୍ତୁ ମୁଁ ସବୁକିଛି ଭୃକ୍ଷେପ କରି ମହାବାହୁଙ୍କୁ ଆଖି ରାଖି ମିଶାଇବା ପାଇଁ ଦୌଡ଼ି ଯାଇଥିଲି। ସେବାୟତମାନଙ୍କ ପାଇଁ ଆଜି ପ୍ରଥମ ଦର୍ଶନ ହେଇଛି, ଏଇଟା 23 ତାରିଖରୁ ଆପଣଙ୍କର 3 ଦିନ ଚାଲିବ, 25 ପର୍ଯ୍ୟନ୍ତ। ସୋ ବହୁତ ସୁରୁଖୁରୁରେ ଆଜି ମୁଁ ମଧ୍ୟ ଆସିଥିଲି ସକାଳ 5ଟାରେ, ଦର୍ଶନ ସବୁ ଠିକ୍ ଚାଲିଛି, ସେବାୟତ ବର୍ଗର ମହିଳାମାନେ ମଧ୍ୟ ଦର୍ଶନ ସବୁ କରିଛନ୍ତି। ଶ୍ରୀମନ୍ଦିର ସହ ଆଜିଠୁ କୋଭିଡ କଟକଣା ଭିତରେ ଖୋଲିଛି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର। ଦୂରଦୂରାନ୍ତରରୁ ଆସୁଥିବା ଭକ୍ତମାନେ ଏବେ ମାଙ୍କ ସିଧାସଳଖ ଦର୍ଶନ ପାଇପାରିବେ। ଶ୍ରଦ୍ଧାଳୁମାନେ ଦେବୀ ଦର୍ଶନ ସମୟରେ ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ବ୍ୟବହାର ଓ ସାନିଟାଇଜରରେ ହାତ ଧୋଇବାକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ସେହିପରି ଗର୍ଭବତୀ ମହିଳା, 10 ବର୍ଷ ବୟସରୁ କମ୍ ବୟସର ଶିଶୁ ଓ 65 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଗହଳିରୁ ଦୂରେଇ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। କାଳିଆ ଓ ଭକ୍ତଙ୍କ ମଧ୍ୟରେ ଠିଆ ହୋଇଥିବା କୋଭିଡ-19 ପାଚେରୀ ଆଜି ହଟିଛି। ଆଜି ଭଗବାନଙ୍କ ଦର୍ଶନ କରି ଆତ୍ମବିଭୋର ଭକ୍ତ। କାକଟପୁରରୁ ଆଦିତ୍ୟ ରାଉତ ଓ ପୁରୀ ଜିଲ୍ଲାରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।